ନମସ୍କାର, ମୁଁ ଶୈଳେନ୍ଦୁ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଏ ବ୍ରେଥ୍ ଚ୍ୟାନେଲ। ସୋସିଆଲ ମିଡିଆ ପ୍ଲାଟଫର୍ମ ଆମ ଦୈନନ୍ଦିନ ଜୀବନର ଏକ ଅଂଶ। ବିଶେଷ କରି ୟୁଟ୍ୟୁବ ମାଧ୍ୟମରେ ଆମେ ଅନେକ କିଛି ତଥ୍ୟ ଜାଣିବାକୁ ପାଉ, ଯେମିତିକି କ୍ରୀଡ଼ା ଠାରୁ ରାଜନୈତିକ ପ୍ରସଙ୍ଗ ଯାଏ ଦେଶ ବିଦେଶର ଖବର, ଆନ୍ତର୍ଜାତିକ ଯେକୌଣସି ବି ଖବର ଆନ୍ତର୍ଜାତିକ ଆମେ ସବୁ ଖବର ୟୁଟ୍ୟୁବ ମାଧ୍ୟମରେ ପାଉ। ମୁଁ ଆପଣ ଯେତେବେଳେ ଆସିଥିବେ ଭିଡିଓ ଭିତରକୁ, ଆପଣ ମୋ ପ୍ରଥମ ଥମ୍ବନେଲ୍ ପାଇଥିବେ ଯେ ୟୁଟ୍ୟୁବରେ କହିବା ଏଣିକି ହେଇଗଲାଣି ମହଙ୍ଗା। କାହିଁକି ଏ ପ୍ରସଙ୍ଗଟି ମୁଁ ବାଛିଲି? କାରଣ ମୁଁ ପ୍ରସଙ୍ଗକୁ ଯିବା ପୂର୍ବରୁ କିଛି ସାରାଂଶ କହିବି। ଏଇ କିଛି ଦିନ ତଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଜନ୍ମଦିନ ଥିଲା ତାଙ୍କର। ସେ ଆମକୁ ଗୋଟେ ଆହ୍ୱାନ ଦେଇଥିଲେ ଯେ ଗଛ ଲଗେଇବା ପାଇଁ, ଯାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା ଆମ ପାଇଁ। ଆମେ ତାକୁ ଗ୍ରହଣ କରିଥିଲୁ, କାରଣ ଗଛର ମହତ୍ଵ, ଗଛ ଆମକୁ ଏଇ କୋଭିଡରେ ଦେଖେଇ ଦେଇ ଯାଇଛି ଯେ ପ୍ରକୃତିରେ ଗଛ ଆମର ପ୍ରକୃତ ବନ୍ଧୁ। କାରଣ ଅକ୍ସିଜେନ ଅଭାବରୁ ମୃତ୍ୟୁ ହାର ଯେତେବେଳେ ସେକେଣ୍ଡ ଉପରେ ପିକରେ ପହଞ୍ଚିଲା, ଯାଇକି ଯେତେବେଳେ ସବୁ ହସ୍ପିଟାଲରେ ଅକ୍ସିଜେନର ଅଭାବ ଥିଲା, ସେତେବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ଗଛ ପୃଥିବୀ ପୃଷ୍ଠ ପାଇଁ, ଏ ମାନବ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଏହି ଆହ୍ୱାନଟା ଦେଇଥିଲେ, ମୁଁ ଆପଣଙ୍କ କଥା ଜାଣିନି ଆପଣ ଗଛ ଲଗେଇଛନ୍ତି କି ନାହିଁ, କିନ୍ତୁ ମୁଁ ଅତ୍ୟନ୍ତ ଖୁସିରେ ଗଛ ଲଗେଇଥିଲି। ଏଇ କିଛି ଦିନ ହବ ୟୁଟ୍ୟୁବରେ ବହୁତ ଭାଇରାଲ ହଉଛି ଏକ ତଥ୍ୟ। ସେଥିପାଇଁ ମୁଁ ମୋର ମତ ରଖିବା ପାଇଁ ଚାହିଁଲି କି ପ୍ରସଙ୍ଗର ନାଁଟି ଏହା ଦେଲି ଯେ କି ଏଣିକି ମତାମତ ଦେବା ହେଇଗଲାଣି ମହଙ୍ଗା। କାରଣ ବିହାରର ଏକ ଗ୍ରାମ ଅଛି ଯୋଉଠି 1000 ଏକର ଜମିରେ 10 ଲକ୍ଷ ଆମ୍ବ ଗଛ ଅଛି। ସେହି ଆମ୍ବ ଗଛକୁ ସେହି ଗ୍ରାମବାସୀ ମାନେ ବ୍ୟବହାର କରି ତାଙ୍କର ପରିବାର ପୋଷଣ କରନ୍ତି, ବ୍ୟବସାୟ କରନ୍ତି ସେ ଆମ୍ବ ଗଛରୁ। ଆମ କେନ୍ଦ୍ର ସରକାର ଜଣେ ସଫଳ ବିଜନେସମ୍ୟାନକୁ 1 ଟଙ୍କା ଲିଜରେ, ତାହା ସେ ଜାଗାରେ ଯୋଉ 1000 ଏକରକୁ ପାୱାର ଇଣ୍ଡଷ୍ଟ୍ରି ବା ବିଦ୍ୟୁତ ବନେଇବା ପାଇଁ ତାକୁ ଦେଇଛନ୍ତି ଲିଜରେ। 1 ଟଙ୍କାରେ 1000 ଏକର ଜମିକୁ। ସେ ଉଦ୍ୟୋଗପତିଙ୍କ ନାଁ ମୁଁ ଧରିବିନି, କାରଣ ସେଇଠି ହିଁ କଣ୍ଟ୍ରୋଭର୍ସି। ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହବ, 10 ଲକ୍ଷ ଆମ୍ବ ଗଛ କଟାଯିବ, ସେତେବେଳେ ଆମ ପ୍ରକୃତିକୁ ଆମେ ଯେତେବେଳେ ନଷ୍ଟ କରିଦବା, ଆମେ ତା ଭିତରୁ ପାଇବା କଣ? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହବା ପାଇଁ ଆମ କେନ୍ଦ୍ର ସରକାର ଏମିତି ଏକ ଜାଗା ଚୟନ କରିଛନ୍ତି ଯୋଉ ଜାଗାରେ 10 ଲକ୍ଷ ଫଳନ୍ତି ଆମ୍ବ ଗଛ ଅଛି। ଆମ ଭାରତ ବର୍ଷରେ ଏମିତି ଅନେକ ଜାଗା ଅଛି ଯାହା ଚାଷ ହେଉନାହିଁ, ବର୍ତ୍ତମାନ ଖାଲି ପଡିଛି, ସେଠି କୌଣସି ଗଛ ନାହିଁ। ସେଠି ଯଦି ଆମେ ଇଣ୍ଡଷ୍ଟ୍ରି କରିବା, ତାହେଲେ ଆମର ଜନସାଧାରଣଙ୍କର କୌଣସି ମତାମତ ଦବାର ନାହିଁ, ନା କୌଣସି ପ୍ରକାର ପ୍ରତିବାଦ କରିବା। ଯେତେବେଳେ କେନ୍ଦ୍ର ସରକାର ଏହିଭଳି ଏକ ପ୍ରସଙ୍ଗ, ମାନେ ଏହିଭଳି ଏକ ନିଷ୍ପତ୍ତି ନେଲେ ଯେ ଜଣେ ସଫଳ ଉଦ୍ୟୋଗପତିଙ୍କୁ 1 ଟଙ୍କା ଲେଖାରେ 1000 ଏକର ଜମି ଗୋଟେ ପାୱାର ଇଣ୍ଡଷ୍ଟ୍ରି କରିବା ପାଇଁ କି ଦେଲେ, ସେତେବେଳେ ୟୁଟ୍ୟୁବରୁ ଅନେକ ବଡ ବଡ ୟୁଟ୍ୟୁବ ଚ୍ୟାନେଲ ଏହାକୁ ପ୍ରତିବାଦ କରିଥିଲା ଏବଂ ସେ ଉଦ୍ୟୋଗପତିଙ୍କର ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରିଥିଲା। ଅତ୍ୟନ୍ତ ଦୁଃଖର ବିଷୟ ଏହା କି ଆମେ ଭାରତର ନାଗରିକତା ହେଇକି ଆମକୁ ସାମ୍ବିଧାନିକତା ଅଧିକାର ଅଛି ନିଜର ମତାମତ, ଏକ ପ୍ରସଙ୍ଗ ଉପରେ ନିଜର ମତାମତ ରଖିପାରିବା। ସେଥିପାଇଁ ଆମେ ଡେମୋକ୍ରେସି କଣ୍ଟ୍ରି କହୁଛେ, କିନ୍ତୁ ତା ଭିତରେ ସେଇ ୟୁଟ୍ୟୁବର ଭାଇମାନଙ୍କୁ, ଭଉଣୀମାନଙ୍କୁ କେନ୍ଦ୍ର ସରକାର ତରଫରୁ ନୋଟିସ ଯାଇଛି ସେ ତାଙ୍କ ଚ୍ୟାନେଲରୁ ସେ ସବୁ ଭିଡିଓ ଡିଲିଟ କରିଦେବା ପାଇଁ। ସେ ଉଦ୍ୟୋଗପତିଙ୍କ ନାଁରେ ସେ ଯାହା କହିଥିଲେ, ଏ ଜାଗା ଆଉ ସେ ଆମ୍ବ ଗଛ ବିଷୟରେ ଯାହା କହିଥିଲେ, ଏସବୁ ଭିଡିଓକୁ ଡିଲିଟ କରିଦେବା ପାଇଁ।
जदि 36 घंटा भीतर डिलीट न हुए साइबर ताको ऑटोमेटिक से वीडियो डिलीट करदो। ताले आपण माने कहंतु आम प्रधानमंत्री जदि प्रकृति को एते प्रकृति को भल पाइकी हमको आंब कौन भी एक गछ लगे जन्मदिन आह्वान देले ताले आमर कौन साधारण नागरिकता हिसाब रे पचार अधिकार नहीं जे एते बड़ गछ जोटी एते लक्षर गछ अछि ताकू नष्ट कर दे कि आमे डेवलपमेंट हेले आम आगामी पीढ़ी ता निश्चिंत क्षति भोग करियो कारण केबे सफल भोग हबनी कारण कौन पाई गछर महत्व निहाती आवश्यक ता हमको कोविड-19 पैंडेमिक सिचुएशन महामारी हमको जणे देकी जाइछि जे गछ ही हमर प्रकृत बंधु आमे कौन गोटे हाँ मु मानुचे जे देशर उन्नति पाई कि हमको इंडस्ट्री करिया पड़िबो समाज रे जो वर्तमान रो इश्यू होचे चाकरी मिलुनी युवपीढ़ी मानू चाकरी मिल किंतु ता पाई कि आम जगार चयन कौन गोटे प्रकृति को नष्ट करदबा आम भारत वर्ष रे पण एमिति किछि जगह नै जोटी इंडस्ट्री हे परिबो जोटी गछ नै एमिति अनेक जगह अछि ताले आपण माने कहंतु जदि आमे दिनो दिन निजर डेवलपमेंट पई प्रकृति सहित लागिबा ताले प्रकृति तार दिने दिने हमको उत्तर दब आ जेतबेले प्रकृति उत्तर दब सेतबेले हमर कोन से डेवलपमेंट भी काम आसी मो चैनल रे कोनोसी राजनैतिक प्रसंग कोनोसी राजनैतिक दल कोनोसी राजनैतिक दल भितर थिबा नेता मंत्री मानक आक्षेप करी कहबार उद्देश्य नुहे ना चैनल रो उद्देश्य मध्य नुहे बस ए प्रसंगटी एते मात्रा रे वायरल होछि ता ऊपर मु मोर मतामत रखिली जे गोटे भारतीय नागरिक कि गोटे प्रसंग जेतबेले हम समस्त कष्ट दउछि आमे ता ऊपर मतामत रखिले एथिरे आमे भूल कौन करछे कौन पाई नोटिस आसीबो जे वीडियो डिलीट कर दवा पाई आपण गूगल रे सर्च करि परिबे जे किते 150 वीडियो डिलीट करे पाई कि केंद्र मंत्रालय रो नोटिस आसी कोड रो तेला आपण माने विचार करंतु जे गछ लगे देबाटा बड़ कथा ना प्रकृति को जत्नर सह रखिबाटा बड़ कथा आमे गछ लगेले 5-10 वर्ष 20 वर्ष पर से बड़ हेकी हमको फल दउछि किंतु आमे फलंती गछ काटी दवा गछ लगेबा तार अर्थ मु किछि बुझी पारु जदि मोर प्रसंगटी आपनको भल लागिथिबो आपण मु आशा करछि मो चैनल को लाइक सब्सक्राइब शेयर करिवे आ आपण कमेंट माध्यम रे निश्चिंत आपनको मतामत रखिबे जे ए प्रसंग ऊपर आमे आगत दिन रे कोन एमती कले जे एमिति गोटे एक्सपेरिमेंट आम भीतर हो कि आमर एकता ही बड़ एमिति गोटे जिनस करिबा जोठी आमे बंचिबा सहित आम प्रकृति को बंचेबा ता पई कि जदि आम युवपीढ़ी माननको किछि निष्पत्ति नबाको पड़े आमे ता खुशी रे न कारण प्रकृति बंचिले आमे बंचिबा प्रकृति से नष्ट कर देले आमर भी जीवन शैली ए जगत रु आमे भी केतोले लोक पाई जिबा ता केबे कहि परिबा तेणुकरी आपनको कमेंट अपेक्षा मोर प्रसंगटी आपको केमती लगला निश्चिंत मतामत देवे कमेंट माध्यम जय जगन्नाथ।